ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପଞ୍ଚାୟତ ଅଧିକାରୀମାନେ କ୍ଷମତାସୀନ ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇ କେମିତି ଦୁର୍ନୀତିର ସୀମା ଭୁଲିଯାଆନ୍ତି, ସେ ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ଭିଜିଲାନ୍ସ ତଦନ୍ତ ନିମନ୍ତେ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କୋରେଇ ବିଧାୟକ ଏବଂ ଜିଲ୍ଲାପାଳ ଯାଜପୁରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, ରସୁଲପୁର ବ୍ଲକର ଗନ୍ଧଣ ପଞ୍ଚାୟତରେ ବିଗତ ସରକାରଙ୍କ ସମୟରେ ପାଇଖାନା, ପିଏମ୍ଏୱାଇ, ମୋ ବଗିଚା ରୂପାନ୍ତରୀକରଣ କାର୍ଯ୍ୟ, ପୋଖରୀ ନିଲାମ, ଖାଦ୍ୟ ଯୋଗାଣ ବିଭାଗରେ ପକ୍ଷପାତିତା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଗନ୍ଧଣ ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ରସୁଲପୁର ବିଡ଼ିଓଙ୍କ ନିକଟରେ ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ପଞ୍ଚାୟତର ବରିଷ୍ଠ ପରିବେଶବିତ୍ ତଥା ସମାଜସେବୀ ଗୋପୀନାଥ ପତିଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହିତ 2019 ଠାରୁ 2024 ମଧ୍ୟରେ ପଞ୍ଚାୟତରାଜ ଆଇନକୁ ଉଲ୍ଲଂଘନ କରି ପଞ୍ଚାୟତର ପିଓ ଏବଂ ନୋଡାଲ ଅଫିସରମାନେ କିପରି କ୍ଷମତାସୀନ ନେତୃତ୍ୱମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପଲ୍ଲୀ ସଭା ଏବଂ ସର୍ବସାଧାରଣଙ୍କ ନୋଟିସ୍ ମାଧ୍ୟମରେ ନକରି ନକଲି ଗ୍ରାମସଭା ମାଧ୍ୟମରେ ଉନ୍ନୟନମୂଳକ କାର୍ଯ୍ୟକୁ ହଡପ କରିନେଇଛନ୍ତି, ସେ ସମ୍ପର୍କରେ ଦର୍ଶାଇଥିଲେ ଏବଂ ଏହି ଦୁର୍ନୀତିର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ମଧ୍ୟ କରିଥିଲେ। ବିଡ଼ିଓ ଶ୍ରୀଯୁକ୍ତ ସାହୁ ଉକ୍ତ ଦାବିପତ୍ର ଗ୍ରହଣ କରି ଅଭିଯୋଗ ମୁତାବକ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ପଞ୍ଚାୟତର ମହିଳା ଗୋଷ୍ଠୀର ମା ଏବଂ ପୁରୁଷମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବ ବୋଲି ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଆଦିକନ୍ତ ମଲ୍ଲିକ ଚେତାବନୀ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସୁଖଦେବ ମଲ୍ଲିକ, ସୁଶାନ୍ତ ଦାସ, ତ୍ରିଲୋଚନ ଦାସ, ପ୍ରଭାନନ୍ଦ ସ୍ୱାଇଁ, ରତ୍ନାକର ମଲ୍ଲିକ, ଅଶୋକ କୁମାର ସେଠୀ, ଅଶୋକ କୁମାର ବୈଦେଇ, ହିମାଂଶୁ ସାମଲ, ରାଜକିଶୋର ମଲ୍ଲିକ, ମମତା ରାଣୀ ଦାସ, ଅଶୋକ କୁମାର ବିଶ୍ୱାଳ ପ୍ରଭୃତି ଶତାଧିକ ଲୋକ ସାମିଲ ହୋଇଥିଲେ। ଷ୍ଟେଟମେଣ୍ଟ କିଛି ନାହିଁ, ଆପଣ ପ୍ରଥମେ ଯିବୁ। ମୁଁ ଯାହା କହୁଛି ତ ଆପଣ ସମସ୍ତଙ୍କର ଅଭିଯୋଗ ମୁଁ ଗ୍ରହଣ କଲି। ଯଦି ଭିଜିଲାନ୍ସ ତଦନ୍ତ ପାଇଁ ଯୋଗ୍ୟ ହେବ, ସେଇଟା ବି କରାଯିବ। ଯଦି ନିଲାମ ପ୍ରୋସେସରେ କିଛି ବ୍ୟତିକ୍ରମ ଦେଖାଯାଇଛି, ତାକୁ ମଧ୍ୟ ଦେଖାଯିବ। ସେଇଟା ପୁନର୍ବାର କରାଯିବ ବା ତାର କ୍ଲିୟର କରାଯିବ। ତ ଯାହା ଯାହା ଅଭିଯୋଗ ପତ୍ର ଅଛି, ଦାବିପତ୍ର ସବୁ ଅଛି, ଆପଣ ନିଶ୍ଚିତ ରୁହନ୍ତୁ।